नमस्कार ओडिशा छात्र छात्री माने तुमर वार्षिक एग्जाम 2026 आमे एग्जाम आलोचना करिबा विज्ञान विषय आलोचना करिबा तेणु विज्ञान विषय आलोचना करिबा पूर्व देखो पेन एवं खाता तुम्हें रेडी करिथाओ कारण होची 2026 गोटे नुआ रूल आसी जहाँकि फेल पास होची तुम्हें तेणु सेंसर हो जाओ जदि फेल भी हो जाओ देन तुम्हें सेठी ही आ गोटे वर्ष तुमको पढ़ा को बाध्य तेणु जदि पास करगल देन स्कॉलरशिप मिल विभिन्न प्रकार सुविधा रही तेणु पास करदे तुम्हें 9 क्लास जापर तेणु भल भाव देख ये जहाँ सब जिन बताऊँ तुमको प्राक्ट कर अच्छे देन लिखिदेवार अच्छे एग्जाम तुमको लिखिदेवार अच्छे ओके। प्रथम देख जिते क्वेश्चन पाइब प्रथम लिखाई देख से फ्रंट पेज तुमको लिखाई शिक्षार्थी नाम से तुम ना लिख रोल नंबर लिखिदेव तुम जो रोल नंबर अच्छे से रोल नंबर लिखिदेव विभाग रही विभाग के लिए सेक्शन लिखू जो सेक्शन रे जदि गोटे मात्र क्लास रूम अच्छी तुम 9-8 क्लास ताले को सेक्शन लिखिदेव तारीख जो तारीख रे विज्ञान एग्जाम रही से तारीख बसईदेव विद्यालय नाम जिला ब्लॉक ये सब लिखिदेकर मु फिलअप करदेवार अच्छे ओके। आम क्वेश्चन देख इम्पोर्टाट कौन रही आम डिस्कसन करवा बुझे देख समय थाई 2 घंटा भितर तुमको 50 मार्क क्वेश्चन अटेंड करने को पड़ो। क्वेश्चन कौन देती देख 1 ରୁ 10 नंबर पर्यंत समस्त प्रश्नर उत्तर दि जाइथिबा खाली स्थान लेख ताले तुमको खाली स्थान पूरण करने को अच्छे मुझे तुमको क्वेश्चन सहित आंसर बारी बारी बतईदेवी तेणु टेंशन नेबार किसी नहीं केवल प्रैक्टिस करदेवार अच्छे ओके। तेणु देख क्वेश्चन कौन रही देख आचार को अणुजीव मान दाउरू रक्षा करने कौन व्यवहार कराए ताले डेस रे तुमको कौन लिखा पड़ो आंसर लिखा पड़ो लुण बा कौन अम्ल व्यवहार कराए ओके आंसर लिख लुण बा अम्ल लिखा जाए। तो क्वेश्चन नंबर 2 दीजिए माई एडिस मशा कामुड़े कौन ज्वर होता है माई एडिस मशा कामुड़े कौन ज्वर होता डेंगू ज्वर होता है ओके। तापरवर्ती क्वेश्चन रही देख नंबर 3 दीजिए निआ लिभाड़ी माने पिंधुवा पोशाक क्यों प्लास्टिक व्यवहार कराए ताले सठिक आंसर हे मेलामाइन है मेलामाइन सठिक आंसर हे। क्वेश्चन नंबर 4 को जीवा पीवीसी रो पूरा नाम कौन ताले पीवीसी रो पूरा नाम पॉलीविनाइल क्लोराइड यहाँ मन रख ओके। तापर परवर्ती क्वेश्चन रही देख आयोडीन रंग कौन आयोडीन रंग सब मन रख बैगणी रंग आयोडीन रंग थाए ओके बुझी आसुची। बर्तमान जी क्वेश्चन नंबर 6 देख गोटे विद्युत परिवाही अधातुर नाम कौन ताले गोटे विद्युत परिवाही अधातुर नाम हूँ ग्राफाइट ओके मन रख ग्राफाइट सठिक आंसर हे ग्राफाइट। ताले क्वेश्चन नंबर 7 देती विद्युत शर्त साहाय्य एक धातु उपरे अन्य एक धातुर प्रलेप देवाक कौन कहुए ताले धातु उपरे अन्य एक धातु प्रलेप देवाक कौन कहुए ताले मन रख विद्युत प्रलेप ओके। बर्तमान जी क्वेश्चन नंबर 8 को भूमिकंप को क्यों स्केल रे मपा जाए भूमिकंप को क्यों स्केल रे मपा जाए ताले क्वेश्चन नंबर 8 रे सठिक आंसर हे रिक्टर स्केल है रिक्टर स्केल। परवर्ती क्वेश्चन कौन रही देखा क्यों पॉलीमर को कृत्रिम उल कहुए ताले क्यों पॉलीमर को कृत्रिम उल कहुए ताले क्वेश्चन नंबर 9 रो सठिक आंसर हे एक्रिलिक बुझेल तो। बर्तमान जी क्वेश्चन नंबर 10 को गोटे मिश्र धातु बा एलोई रो नाम कौन मिश्र धातु को ही एलोई कहुए ताले नाम गोटे लिख ताले कौन लिख सठिक आंसर लिख कंसा लिख। बर्तमान जी क्वेश्चन नंबर 11 को देख प्रश्न मध्य 11 ରୁ 16 पर्यंत उत्तर रे ठीक चिन्ह दियो ओके। निम्नोक्त मध्य क्योंटी कलार अंत धूमपातन मिले ऑप्शन को देछि किरोसिन ऑप्शन ख देछि डीजेल ऑप्शन ग देछि महम ऑप्शन ख देछि गो देछि कोक ताले सठिक आंसर कौन लिख ताले सठिक आंसर हे ऑप्शन घ कोक हे है। क्वेश्चन नंबर 12 को जीवा इलेक्ट्रिक स्विच प्लग क्यों ठारू प्रस्तुत होउछि ऑप्शन क पीवीसी ऑप्शन ख बेकलाइट ऑप्शन ग पॉलीस्ट्रीन ऑप्शन ख एक्रिलिक ताले सठिक आंसर कौन लिख देख बेकलाइट ऑप्शन ख ऑप्शन ख हम सठिक आंसर। बर्तमान जी क्वेश्चन नंबर 13 को एक सुस्थ चक्षुर स्पष्ट दर्शन सर्वनिम्न दूरता हूँ डेस को 20, 25, 30, 35 ताले सठिक आंसर कौन हम ताले 25 सेंटीमीटर मन रखा ऑप्शन ख हम सठिक आंसर। क्वेश्चन नंबर 14 चाप हूँ डेस कही
ଅପସନ୍ ପ୍ରଯୁକ୍ତ ବଳ ଇଣ୍ଟୁ କ୍ଷେତ୍ରଫଳ। ଅପସନ୍ କ ଦେଇଛି କ୍ଷେତ୍ରଫଳ ବାଇ ପ୍ରଯୁକ୍ତ ବଳ। ଅପସନ୍ ଗ ଦେଇଛି ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ଅପସନ୍ ଘ ଦେଇଛି କ୍ଷେତ୍ରଫଳ ଇଣ୍ଟୁ କାର୍ଯ୍ୟ କରିବାର କ୍ଷମତା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ, ଏଇଟା ହେବ ସଠିକ୍ ଆନ୍ସର୍। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ମିଶିବା ଦ୍ୱାରା ଘର୍ଷଣ ଡ୍ୟାସ୍ ହୁଏ। ତାହେଲେ ଦେଇଛି ସ୍ଥିର ରହିଥାଏ। ଅପସନ୍ ବଢ଼ିଥାଏ। ଅପସନ୍ କମିଥାଏ। ଅପସନ୍ ଗ ଦେଇଛି କମିଥାଏ। ଅପସନ୍ ଘ ଦେଇଛି କିଛି ପ୍ରଭାବ ପଡ଼ିନଥାଏ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ କମିଥାଏ। କ୍ୱେଶ୍ଚନ୍ ନମ୍ବର ଅପସନ୍ କମିଥାଏ। ଅପସନ୍ ଗ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଜଳୀୟ ଦ୍ରବଣ ବିଦ୍ୟୁତ୍ ସୁପରିବାହୀ ଅଟେ? ଚିନି, ମିଶ୍ରି, କପର୍ ସଲଫେଟ୍, ଉଭୟ, କ, ଖ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ଅପସନ୍ ଗ ହେବ ସଠିକ୍ ଆନ୍ସର୍, କପର୍ ସଲଫେଟ୍। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 17ରୁ 26 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନରୁ ଉତ୍ତର ଲେଖ। ବାୟୁ ଉପସ୍ଥିତି ମାଗ୍ନେସିୟମ୍ ଦହନ କଲେ କି ପରିବର୍ତ୍ତନ ହେବ? ସମୀକରଣ ସହ ବର୍ଣ୍ଣନା କର। ତାହେଲେ ତୁମକୁ ବାୟୁରେ ଯେତେବେଳେ ମାଗ୍ନେସିୟମ୍ ପାତ ଜଳେଇଲେ କ'ଣ ହେବ ତୁମକୁ ସମୀକରଣ ସହିତ ବର୍ଣ୍ଣନା କରିବାର ଅଛି। ଏଇଗୁଡ଼ାକ ଆନ୍ସର୍ ଲେଖି ନେଇଯାଇଥାଉ। ଓକେ, ଆନ୍ସର୍ ଦେଖିପାରୁଛ? ଏଗୁଡ଼ାକ ତୁମକୁ ବାରି ବାରି ଲେଖି ଖାତାରେ ଭଲ ଭାବରେ ଲେଖି ନେଇଯାଇଥାଉ। ଏଗୁଡ଼ାକ ପରଫେକ୍ଟ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ପାଶ୍ଚରୀକରଣ କ'ଣ? ଏହା କାହିଁକି କରାଯାଇଥାଏ? ତାହେଲେ କ୍ୱେଶ୍ଚନ୍ ନମ୍ବର 18ର ସଠିକ୍ ଆନ୍ସର୍ ଲେଖି ନେଇଯାଇଥାଉ ଜଲ୍ଦି ଜଲ୍ଦି। ତାପରେ କ୍ୱେଶ୍ଚନ୍ ନମ୍ବର 19କୁ ଯିବା। ସମଗ୍ର ପୃଥିବୀରେ କପା, ସିଲକ, ରେୟନ୍, ନାଇଲ୍ ବସ୍ତ୍ର ଅପେକ୍ଷା ଟ୍ୟାଲିଲିନ୍ ବସ୍ତ୍ରର ଚାହିଦା ଅଧିକ, କାରଣ ଦର୍ଶାଅ। ତାହେଲେ କାରଣ ଦର୍ଶାଇବା। ଏଇଗୁଡ଼ାକ ଲେଖ ଜଲ୍ଦି ଜଲ୍ଦି। ଏଗୁଡ଼ାକ ଲେଖି ନେଇଯିବ, ପ୍ରାକ୍ଟିସ୍ କରିବ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। କ୍ୱେଶ୍ଚନ୍ ନମ୍ବର 20। ଧାତୁ ଓ ଧାତୁ ମଧ୍ୟରେ ଭୌତିକ ଧର୍ମ ଆଧାରରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଧାତୁ କ'ଣ? ଧାତୁ ହେଉଛି ତାପ ସୁପରିବାହୀ, ଅଧାତୁ କୁପରିବାହୀ, ଏସବୁ ପାର୍ଥକ୍ୟ ଲେଖି ନେଇଯାଇଥାଉ। କ୍ୱେଶ୍ଚନ୍ ନମ୍ବର 21। ତୁମ ସାହିରେ ଥିବା ଦୋକାନକୁ ଯିବା ପାଇଁ ତୁମେ ଗାଡ଼ିର ବ୍ୟବହାର କରିବା ଉଚିତ ନୁହେଁ, ଯଥାର୍ଥ ଦର୍ଶାଅ। ତାହେଲେ ତୁମ ସାହିରେ ଦୋକାନକୁ ଗାଡ଼ିରେ ଯିବା ବ୍ୟବହାର ଉଚିତ ନୁହେଁ, ତ କାରଣ ଦର୍ଶାଇବ। ଏଗୁଡ଼ାକ ତୁମକୁ ଲେଖିଦେଇଛି, ତୁମେ ଏଇଗୁଡ଼ାକ ନେଇକରି ସର୍ଟକଟ୍ରେ ଲେଖିପାରିବ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। କ୍ୱେଶ୍ଚନ୍ ନମ୍ବର 22। ଗତିଶୀଳ ବସ୍ତୁଟି ଆଗରେ କିଛି ପ୍ରତିବନ୍ଧକ ରଖିଲେ କି ପରିବର୍ତ୍ତନ ହୁଏ, ଏହା କାରଣ ଦର୍ଶାଅ। ତାହେଲେ ଏସବୁ କାରଣ ଦର୍ଶାଇବ। ଆନ୍ସର୍ ଗୁଡ଼ାକ ଲେଖ ଜଲ୍ଦି ଜଲ୍ଦି ଜଲ୍ଦି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଦିଆସିଲ କାଠିରୁ ଦିଆସିଲ ଖଳରେ ଘଷିଲେ ଘର୍ଷଣରୁ କାଠିରେ ଜଳେ କାହିଁକି? ତାହେଲେ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ଧ୍ୱନି ପ୍ରଦୂଷଣର 2ଟି କାରଣ ଲେଖ। ତାହେଲେ ଧ୍ୱନି ପ୍ରଦୂଷଣ 2ଟି କାରଣ ଲେଖିବ। ଯେମିତି କାରଖାନା, ଯେମିତି ଯନ୍ତ୍ରପାତି, ବିଭିନ୍ନ ବର୍ଷଣ ଶବ୍ଦ ହୁଏ, ସେହି ପରୀକ୍ଷା ଲେଖିଦେବ। କ୍ୱେଶ୍ଚନ୍ ନମ୍ବର ଦେଖ 25। ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ୍ ତାର ମରାମତି କରିବା ନିରାପଦ ନୁହେଁ, କାହିଁକି? ତୁମକୁ ଲେଖିବାକୁ ହେବ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ଚକ୍ରକଳାର ହ୍ରାସ ବୃଦ୍ଧିକୁ ବୁଝାଅ। ତାହେଲେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଯେଉଁ ଚନ୍ଦ୍ରମା, ପୂର୍ଣ୍ଣିମା, ସେଗୁଡ଼ାକ ତୁମକୁ ଲେଖିଦେବାର ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଦେଖ। କୃତ୍ରିମ ଉପଗ୍ରହ ଓ ପ୍ରାକୃତିକ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ କୃତ୍ରିମ ଉପଗ୍ରହ କ'ଣ ଆଉ ପ୍ରାକୃତିକ ଉପଗ୍ରହ କ'ଣ, ତୁମକୁ ପାର୍ଥକ୍ୟ ଦର୍ଶାଇବାର ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। 28ରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। କ'ଣ ରହିଛି ଦେଖ କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍। ମାନବ ଚକ୍ର ନାମକ ଚିତ୍ର ଅଙ୍କନ କରି ଏହା ଗଠନ କାର୍ଯ୍ୟ ବର୍ଣ୍ଣନା କର। ଓକେ, ଏଇ ଚିତ୍ରଟା ଦେଖ ଆସିବ, କିମ୍ବା ତୁମେ ଏହା ଲେଖିପାର, କିମ୍ବା ପ୍ରତିଫଳନ ନିୟମ ଚିତ୍ର ସହ ବୁଝାଅ। ଏଇ ଦୁଇଟା ଭିତରୁ ଯେକୌଣସି ତୁମେ ଗୋଟେ ଲେଖିବ। ଓକେ, ପ୍ରତିଫଳନ ନିୟମ ସେ ଭିତରୁ ଚିତ୍ର ସହ ତୁମକୁ ବୁଝାଇବାର ଅଛି, ନଚେତ୍ ତୁମକୁ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର କରିବାର ଅଛି। ତାକୁ ଲେବେଲିଂ କରିଦେବ ହେଲା, ନାମ ଗୁଡ଼ାକ ଲେଖିଦେବ। ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିପାରିବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ହଁ ଦେଖ, ଯେଉଁମାନେ ଦେଖ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଏହାଦ୍ୱାରା ତୁମେ ଏଇ ପରୀକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବ ଏବଂ 9 କ୍ଲାସ୍ରେ ତୁମକୁ ସବୁ PDF ତୁମକୁ ସେୟାର କରାଦିଆଯିବ। ତେଣୁ ସବସ୍କ୍ରାଇବ୍ କରି ଜଏନ୍ କରିଦେଇଥାଅ। ଏହାଦ୍ୱାରା ତୁମେ ସବୁ ଜିନିଷ ପାଇପାରିବ 9 କ୍ଲାସ୍ରେ। ତେଣୁ ସବସ୍କ୍ରାଇବ୍ କର। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ବର୍ତ୍ତମାନ ପରିସ୍ଥିତିରେ ବାୟୁ ପ୍ରଦୂଷଣ ରୋକିବାର ବିଭିନ୍ନ ପଦକ୍ଷେପ ଲେଖ। ତାହେଲେ ବାୟୁ ପ୍ରଦୂଷଣ କ'ଣ, କିମ୍ବା ତୁମେ ଏହା ଲେଖିପାର, କିମ୍ବା ଆଉ କ'ଣ ରହିଛି ଦେଖ। ତୁମ ଅଞ୍ଚଳର ଲୋକମାନେ ଅଧିକ ଇନ୍ଧନ ବ୍ୟବହାର କରିବା ଫଳରେ କି ପ୍ରଭାବ ବଢ଼ିବାର ସମ୍ଭାବନା ଅଛି, ଲେଖ। ତୁମେ ସେମାନଙ୍କୁ ସଚେତନ କରିବା ପାଇଁ କ'ଣ କରିବ? ତାହେଲେ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଲେଖିବ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ଭୂମିକମ୍ପ ହେଲେ ତୁମେ କେଉଁ ସବୁ ପଦକ୍ଷେପ ନେବ, ଲେଖ। କିମ୍ବା ଏହା ଲେଖିପାର, କିମ୍ବା ପାନୀୟ ଜଳର ପ୍ରଦୂଷଣ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ଆଧାରରେ ଗୋଟିଏ ପୋଷ୍ଟର ତିଆରି କର।
ତାହେଲେ ପାନୀୟ ଜଳ ଯେଉଁ ପ୍ରଦୂଷଣ ହେଉଛି ସେସବୁକୁ ନିୟନ୍ତ୍ରଣ ରଖିବା ପାଇଁ ତୁମେ ଗୋଟେ ପୋଷ୍ଟର ତିଆରି କରିବାକୁ କହିଛି। ଏହା ଥିଲା ଦେଖ ତୁମର ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଏଇଗୁଡ଼ାକୁ ପ୍ରାକ୍ଟିସ୍ କର, ଏକ୍ଜାମ୍ରେ ତୁମେ ଲେଖିଦେବ। ଓକେ, ତେଣୁ BSc ଓଡ଼ିଶା ତରଫରୁ ସମସ୍ତଙ୍କୁ ଧନ୍ୟବାଦ।